ଆଉ ମାତ୍ର 2 ଦିନ ପରେ ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆମାନଙ୍କର ନବବର୍ଷ। ଆମେ ଜାନୁଆରୀ 1ରେ ନ୍ୟୁ ଇୟର୍ ପାଳିଥାଉ ସତ, ହେଲେ ପ୍ରକୃତରେ ଆମର ବୈଶାଖ ମାସର ପ୍ରଥମ ଦିନରୁ ଆରମ୍ଭ ହେଇଥାଏ ନବବର୍ଷ। ଆପଣମାନେ ଭାବୁଥିବେ, ଏଇ କଥା ତ ଆମେ ସମସ୍ତେ ଜାଣିଛୁ, ପୁଣି ଏଇ କଥା କ'ଣ କହୁଛନ୍ତି? କିନ୍ତୁ ନା, କିଛି କଥା କିଛି ସମୟ ସହିତ ବଦଳି ଯାଇଥାଏ, ଆଉ କିଛି ନୂଆ ମିଶି ଯାଇଥାଏ, ଆଉ କିଛି ପୁରୁଣା ଯେଉଁଟାକୁ ଛାଡ଼ିବାକୁ ପଡ଼ିଥାଏ। କିନ୍ତୁ ସେଇ ଜିନିଷ ଥାଏ, ସେଇ ପୂଜା ଥାଏ, ସେଇ ପର୍ବ ଥାଏ, ହେଲେ ସେଇ ଖୁସି, ସେଇ ଉତ୍ସାହ, ସେଇ ସାଙ୍ଗସାଥି, ସେଇ ପରିବେଶ ନଥାଏ। ଗାଁରେ ଥିଲାବେଳେ ପଣା ସଂକ୍ରାନ୍ତିରେ ମଙ୍ଗଳା ଯାତ୍ରା ବୁଲିଯିବାର ସେ ଯେଉଁ ଖୁସି, ଆଉ ମଙ୍ଗଳା ଯାତ୍ରା ପୂର୍ବଦିନ ନଦୀ ପାଖରେ ନିଆଁ ପାଟୁଆ ଦେଖି ଯିବା ପାଇଁ ଭାଇ ଭଉଣୀମାନଙ୍କ ଭିତରେ ସବୁ ଆଲୋଚନା, କିଏ କେତେବେଳେ ଯିବ, କାହା ସାଙ୍ଗରେ ଯିବ, କାହାକୁ ସାଙ୍ଗରେ ନେବା, କାହାକୁ ସାଙ୍ଗରେ ନେବାନି, ଏମିତି କେତେ ସାରା ଆଲୋଚନା ହେଇଥାଏ। ମୋତେ ପଣା ସଂକ୍ରାନ୍ତିରେ ସବୁଠୁ ଭଲ କେଉଁଟା ଲାଗେ ଜାଣିଛନ୍ତି? ଯେଉଁ ଚଉରା ମୂଳରେ ବସନ୍ତଟା ଠେକି ବାନ୍ଧିବା ପୂର୍ବରୁ ଯେଉଁ ଠେକିଟାକୁ ରଙ୍ଗ ବେରଙ୍ଗୀ ଚିତ୍ର କରାଯାଏ ନା, ମୋତେ ସେଇ ପାର୍ଟଟା ବହୁତ ସୁନ୍ଦର ଲାଗେ। ଆଉ ମୁଁ ସେଇଗୁଡ଼ା ବହୁତ ଆଗ୍ରହର ସହିତ କରେ ଆଉ ତାପରେ ଚଉରାରେ ନେଇକି ବାନ୍ଧି ଦେଇଥାଏ। ପଣା ସଂକ୍ରାନ୍ତି ଯେତେବେଳେ, ସେଦିନର ପଣାକୁ କେମିତି ବା ମିସ୍ କରିବି? ଏମିତିରେ ବି ପଣା ପିଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କାହାକୁ ପଣା ପିଇବାକୁ ଭଲ ଲାଗେ, ଆଉ ପଣା ସଂକ୍ରାନ୍ତିରେ ଆପଣମାନେ କାହାକୁ କାହାକୁ ମିସ୍ କରନ୍ତି, ତ ନିହାତି ଜଣେଇବେ କମେଣ୍ଟରେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ସବୁବେଳେ ତ ସବୁ କଥା ମନେ ପଡ଼େନି। ଆଜି ଯେହେତୁ ଏସବୁ କଥା ମନେ ପଡ଼ିଗଲା, ତ ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ଆଉ ମୋତେ ବି ଟିକେ ଭଲ ଲାଗିଲା। ଯଦି ମୋ ଭାଇ ଭଉଣୀମାନେ କେହି ମୋ ଭିଡ଼ିଓ ଦେଖୁଥିବେ, ତ କମେଣ୍ଟରେ ନିହାତି ଭାବରେ ଜୟ ମା ମଙ୍ଗଳା ଲେଖିବେ। ଆଉ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ସହିତ କଥା ହଉ ହଉ ଏଇଠି ମୋର ବ୍ଲାଉଜ୍ କଟିଂ ସରି ଆସିଲାଣି। ତ ବ୍ଲାଉଜ୍ କଟିଂ ସରିଗଲେ ତାପରେ ଷ୍ଟିଚିଂର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଫାଇନାଲ୍ ରେଜଲ୍ଟ ସହିତ ଦେଖେଇବି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଟାଟା।